ହେଲେ ଶ୍ରମିକମାନେ, ବନ୍ଦ କଲେ ରାସ୍ତା କାମ। ମନରେଗା ଯୋଜନାରେ କାମ କରିକି ନାଇ ପାଇବା ଟଙ୍କା, ଘଟଣା ଜାଗାରେ ଉତ୍ତେଜନା। ଏଇଟା ହେଉଛି କୁଚିଣ୍ଡା ବ୍ଲକ କୁସ୍ମି ପଞ୍ଚାୟତର ଅଲାପସି ଗାଁ। କେନାଲ ନୁ ଗାଁ ତକ ଯାଇଥିବାର 1 କିଲୋମିଟର ରାସ୍ତା ଉପରେ ଗଲା ବଛର ମାଇଟ କାମ ହେଇଥିଲା। ମୁଡ଼ଫଟା ଖରାନେ ଶ୍ରମିକମାନେ ମାଇଟ ବୋହିକି ରାସ୍ତା କାମ କରିଥିଲେ। ଇ ଭିତରେ କାମ କେ ଗୋଟେ ବଛରେ ହେଇଗଲା। ହେଲେ କାମ କରିଥିବା ଶ୍ରମିକମାନେ ଏବେ ତକ ନିଜର ପାରିଶ୍ରମିକ ନାଇ ପାଇଥିବାର ଅଭିଯୋଗ କରିଛନ୍। ବହୁତ ଦିନ ଆମେ ବର୍ଷେ ହେଲାନି କାମ କରିଛୁ, ମାଟି କାମ, ଛୁଆ ପିଲା ଛାଡ଼ିକିରି ମାଇକ ନାଲୁ, ଆଉ ଆଜି ଯାକେ ପଇସା ପତର ନାହିଁ। ପଞ୍ଚାୟତ ଗଲେ ପଞ୍ଚାୟତ ବାଲା ପଇସା ପଡ଼ିଯାଇଛି କହୁଛନ୍, ଆଉ ବ୍ୟାଙ୍କକେ ଗଲେ ବ୍ୟାଙ୍କରେ ପଇସା ପତର ନାହିଁ, ଆଉ ପଳେଇ ଯାଉଛନ୍ କହି କହି ଥକି ଗଲୁନି। କିନ୍ତୁ ପଇସା ପଡ଼ବାର ନାହିଁ, ନୂଆ କାମ କରବା ଲାଗି ସେମାନେ ମେଣ୍ଟାଲ ଫେଣ୍ଟାଲ ପକେଇଛନ୍। ଆଉ ସେଥିଲାଗି ଆମେ ଅବଜେକ୍ସନ୍ କରୁଛୁ ଯେ କାମ କରିକି ଦେଉନେ, ପଇସା ପାଇସାରିଲେ ଆମର କାମ କରବା ଲାଗି ଆରମ୍ଭ କରବା ଲାଗି କହୁଛନ୍। ସେଇ କାମ ତ ଆମେ ବି କରମୁ, ସେଥିଲାଗି ଆମେ ଅବଜେକ୍ସନ୍ କରିଛୁ କାମ ଲାଗି। କାମ କଲେ ସବୁ ହପ୍ତାକେ ମଜୁରୀ ମିଲବାର ନିୟମ ରହିଛି। ଇଥିର ଲାଗି ସବୁ ପଞ୍ଚାୟତରେ GRS ଗ୍ରାମ ରୋଜଗାର ସେବକ ବି ନିୟୋଜିତ ହେଇଛନ୍। ହେଲେ ଇନ ପ୍ରଶାସନିକ ଅଧିକାରୀମାନେ ଗୋଟେ କାମର ପାରିଶ୍ରମିକ ନାଇ ଦେଇଥିବାର ବେଲ୍କେ ଫେର 10 ଲକ୍ଷ ଟଙ୍କା ଅନୁଦାନ ରାଶିନେ ରାସ୍ତାଟି ମେଟାଲିଂ କାମ ମୂଲ କରିଛନ୍, ଯାହାକେ ଶ୍ରମିକମାନେ ବିରୋଧ କରିଥିବାର ଦେଖବାକେ ମିଳିଛେ। ପହିଲା କରିଥିବାର କାମର ପଇସା ଦିଅ, ତାର ପରେ ନୂଆ କାମ କର ବୋଲିକିନା ସେମାନେ ଦାବି କରିଛନ୍। ସିଆଡ଼େ ଶ୍ରମିକମାନେ ଟଙ୍କା ପାଇ ନେଇଥିବାର କଥା ମୁଇଁ ନାଇଁ ଜାଣି। ଯେନ୍ ଶ୍ରମିକମାନଙ୍କ ଟଙ୍କା ବାକି ଅଛେ ସେମାନେ ତାଙ୍କର ପାସବହି ସାଙ୍ଗେ ପଞ୍ଚାୟତ ଅଫିସ ଆସୁନ୍, ଯଦି ତାଙ୍କର ପାରିଶ୍ରମିକ ବାକି ଥିବା ତ ଜଲ୍ଦି ଦିଆଯିବା ବୋଲି କହିଛନ୍ GRS। ଆମେ କରୋନା ଟାଇମ୍ ଗଲା ବର୍ଷ ଏଇ କାମଟା କରିଥିଲୁ, ହେଲେ ପଇସା ନି ପଡ଼ବାର ହେତୁ ଏଖେନ ଆଉ ଯେନ୍ କାମଟେ ହେଉଛେ ତାକେ ଆମେ ବନ୍ଦ କରିଦେଇଛୁ, ଆଉ ଆମର ପଇସା ଦଉ ଆଉ ଏଇ କାମଟା ହଉ ବୋଲି ଆମେ କହୁଛୁ। 20-30 ଲୋକ ଇନର ପଇସା ନିହା ପାଉ। ଗଲା ବରଷ ନୁ ଆମେ ମାଇଟ କାମ କରିଛୁ, ହେଲେ ଆମର ଅଧା ପଇସା ବି ନୁହେଁ ପାଉ, ଆଉ ସେ ପଞ୍ଚାୟତକେ ଗଲେ ଆଜିକାଲି କରୁଛନ୍ ଏଇଦି ଯେ ସେ ମେଟାଲ କାମ ପଛେ ସରିଯିବା, ସେ ରୋଡ଼ କାମ ଆଉ ଆମର ମାଟିର ପଇସା ଆଉ ପାଇନି ପାରବା, ତା ଲାଗି ଆମେ ସେ ରୋଡ଼ କାମକେ ବନ୍ଦ କରିଛୁ। ଆମେ ମାଟି କାମ କରିଥିଲୁ। ଦେଖନ୍ତୁ ଏଖେନ ଯାକର ତ ସେ ବାବଦରେ ମୋର କିଛି ଅଭିଯୋଗ ନେଇ ଆସି, ମୁଁ କିଛି ନିହେ ଜାଣେ ଏଖେନ ଯାକର ଆପଣଙ୍କ ମାଧ୍ୟମରେ ଯଦି ଜାଣୁ ଯେତେବେଳେ ଜାଣୁଛେ ମୁଁ ସେଇଟା କହିଲେ ତଦନ୍ତ କରିବି କେତେ ଦୂର କାଣା ହେଇଛି, ଯଦି ନେଇ ପାଇ ତ ସେଇଟା ପେମେଣ୍ଟ ପାଇବାର ବ୍ୟବସ୍ଥା କରିବି। ସରକାର ମନରେଗା ଯୋଜନା ଥି ଶ୍ରମିକମାନଙ୍କୁ କାମ ଯୋଗାଇ ଦେଉଥିବାର କହୁଛନ୍। ଯୋଜନାରେ ସାମିଲ ହେଇକି ବହୁତ ଶ୍ରମିକ କାମ ବିଲ୍ କରୁଛନ୍, ହେଲେ ସେମାନଙ୍କୁ ପାରିଶ୍ରମିକ ନାଇଁ ମିଳୁଥିବାର ଅଭିଯୋଗ ହେଉଛେ। ଜଲ୍ଦି ଶ୍ରମିକମାନଙ୍କୁ ବାକି ଥିବାର ମଜୁରୀ ପଇସା ଦେବାକେ ଦାବି ହେଉଛେ। ସମ୍ବଲପୁର କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।